ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏମ୍ ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଭୂମିକାରେ ଅଭିନୟ କରିଥିବା ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି। ସେ ମୁମ୍ବାଇ ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ରବିବାର ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଛୋଟ ପରଦାରୁ ବଲିଉଡରେ ପାଦ ଦେଇଥିବା ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫିଲ୍ମ ସ୍କ୍ରିନରେ ଧୋନି ହେବା ପାଇଁ ସୁଶାନ୍ତ କଠିନ ପରିଶ୍ରମ କରିଥିଲେ। ଭାଷଣର ସ୍ୱରଠାରୁ ଆରମ୍ଭ କରି ବ୍ୟାଟିଂ ଶୈଳୀ ପର୍ଯ୍ୟନ୍ତ ରାଜପୁତ ଠିକ୍ ଭାବରେ ଅନୁସରଣ କରିଥିଲେ। ଏହି ଚଳଚ୍ଚିତ୍ରଟି 30 ସେପ୍ଟେମ୍ବର 2016ରେ ମୁକ୍ତିଲାଭ କରିଥିଲା। ଏହା ପୂର୍ବରୁ ସିଲଭର ସ୍କ୍ରିନରେ ଧୋନି ରିଏଲ ଲାଇଫ୍ ଧୋନିଙ୍କ ସହ ଅନେକ କାର୍ଯ୍ୟକ୍ରମରେ ଯୋଗଦେଇ ଫିଲ୍ମକୁ ପ୍ରମୋସନ କରିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଏବଂ ପୂର୍ବତନ ଭାରତୀୟ ଅଧିନାୟକଙ୍କ ଜୀବନ ମଧ୍ୟରେ ସମାନତା ବିଷୟରେ ମଧ୍ୟ କହିଥିଲେ। ଅଭିନେତା କହିଥିଲେ ଯେ ଚଟାଣ ବାହାରେ ଯାତ୍ରା କରିବା ଗୁରୁତ୍ୱପୂର୍ଣ୍ଣ। ଧୋନି ଏବଂ ମୋର ଚିନ୍ତାଧାରାରେ ଏକ ସମାନ ଥିଲା ଏବଂ ମୁଁ ଯେତେବେଳେ ଫିଲ୍ମର ସୁଟିଂ ଆରମ୍ଭ କଲି, ସେତେବେଳେ ମୁଁ ଏହା ଅନୁଭବ କଲି। ତାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ନଥିବା ଏବଂ ଅଭିନେତା କହିଛନ୍ତି ଯେ ମୋର କୌଣସି ଲକ୍ଷ୍ୟ ନାହିଁ, ମୁଁ ନିଜକୁ ଗମ୍ଭୀରତାର ସହ ନେଉନାହିଁ। ସୁଶାନ୍ତ ଏହା ମଧ୍ୟ କହିଛନ୍ତି ଯେ ଚତୁର୍ଥ ଶ୍ରେଣୀରେ ସେ ଏକ ଖାସ୍ କାର୍ କିଣିବା ପାଇଁ ଚାହିଁଥିଲେ ଏବଂ ତାଙ୍କର ସ୍ୱପ୍ନ ଏବଂ କାର୍ ପାଇବା ପରେ ସେ ଏହାକୁ ବହୁତ ଭଲ ପାଉଥିଲେ। ଏହି ଚଳଚ୍ଚିତ୍ରଟିକୁ ନୀରଜ ପାଣ୍ଡେ ନିର୍ଦ୍ଦେଶନା ଦେଇଥିଲେ, ଯାହା ବକ୍ସ ଅଫିସରେ ସୁପରହିଟ୍ ବୋଲି ପ୍ରମାଣିତ ହୋଇଥିଲା। ସୁଶାନ୍ତ ଏମ୍ ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରି, ଏକତା କପୁରଙ୍କ ସିରିଏଲ ବ୍ୟତୀତ କାୟା ପୋ ଛେ, ଡିଟେକ୍ଟିଭ ବ୍ୟୋମକେଶ ବକ୍ସି, ଶୁଦ୍ଧ ଦେଶୀ ରୋମାନ୍ସ, ରାବଟା, ଚିଚୋର ଭଳି ଚଳଚ୍ଚିତ୍ରରେ କାମ କରିଥିଲେ। ତାଙ୍କୁ ପବିତ୍ର ସମ୍ପର୍କ ସହିତ ପରିଚିତ କରାଯାଇଥିଲା, ଯାହାପରେ ସେ ବଡ଼ ପରଦାକୁ ଯାଇଥିଲେ। 5 ଦିନ ପୂର୍ବରୁ ତାଙ୍କର ପୂର୍ବତନ ମ୍ୟାନେଜର ନିଜ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ ବୋଲି ପୁଲିସ ଦୁଇଟି ଘଟଣାକୁ ଏବେ ଲିଙ୍କ କରୁଛି। ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ସହ କିଛି ଭୁଲ ଘଟିଛି, ଏବେ ତାହା ସନ୍ଦେହ ଘେରରେ ରହିଛି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।